ଆମେ 23-24 ଦୁଇ ଦିନ କାଳ ଆମେ ଚଢ଼ଉ କଲୁ, ତାର ଷ୍ଟକ୍ ରେଜିଷ୍ଟର୍ ସେଲ୍ ରେଜିଷ୍ଟର୍ ତାର ବିଲ୍ ପତ୍ର ଯାହା ଥିଲା ସବୁ ସିଜ୍ କଲୁ, ତାପରେ ଆମେ ଭେରିଫାଏ କଲୁ ଇଣ୍ଡିଭିଜୁଆଲ୍ ସବୁ ଆଇଟମ୍ର ମେଜରମେଣ୍ଟ ନେଲୁ, ଷ୍ଟକ୍ ଆଉ ସେଲ୍ ସାଙ୍ଗରେ ମିଲେଇକିରି ଦେଖଲୁ, ତାର ପାଖରେ ସାଲ୍ 17 ସେଫ୍ଟି ଆଉ ଟିକ୍ 30 ସେଫ୍ଟି ଏକ୍ସଟ୍ରା ବାହାରିଲା, ଯେନ୍ଟାକି ଆଉଟ୍ ଅଫ୍ ରେକର୍ଡ଼। ସେ ବାବଦରେ ତାହାକୁ ଆର୍ଥିକ ଦଣ୍ଡ ଦିଆହେଇଛି 77,000 ଟଙ୍କା, ଆଉ ତାର ମିଲ୍ କ୍ୟାନ୍ସଲ୍ ଲାଗି ଚିଠି କରାହେଇଛି ଡିଓ ପଙ୍ଗଳ, ତାର ଲାଇସେନ୍ସଟା କ୍ୟାନ୍ସଲ୍ ହେବ ଆର୍। ତ ଯେନ୍ ଡିପୋ ଲାଇସେନ୍ସ ଦିଆହେଇଛି, ଫର୍ଣ୍ଣିଚର୍ ୟୁନିଟ୍ ଲାଇସେନ୍ସ ଦିଆହେଇଛି, ଲାଇସେନ୍ସ କ୍ୟାନ୍ସଲ୍ ହେଇଯିବ।